ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ଆସନ୍ତୁ, ଆମର ଏଠି ଜନସାଧାରଣ ଭାଇମାନଙ୍କୁ ପଚାରି ବୁଝିବା ମେଡ଼ିକାଲର ସ୍ଥିତି କ'ଣ ରହିଛି ଆଉ ରୋଗୀମାନେ କେମିତି ଉପକୃତ ହେଉଛନ୍ତି। ଜଣେ ଭାଇ ଅଛନ୍ତି, ଆମେ ପଚାରିବା। ଭାଇ, ଟିକେ ମେଡ଼ିକାଲ ଜୟ ଜଗନ୍ନାଥ ଭାଇ। ଆମେ ଭାଇ ମେଡ଼ିକାଲ ଆଗରେ ରହିଛୁ, ଏଠି ଗାଡ଼ି ରଖିକି ରହୁଛୁ ସବୁଦିନ। ଆଉ ଭାଇ, ଆନନ୍ଦପୁର ମେଡ଼ିକାଲ ଅବସ୍ଥା ଭାଇ ବହୁତ ଶୋଚନୀୟ। ଆଉ ଏଠି ଭାଇ ଡକ୍ଟର, ମେଡ଼ିସିନ ଡକ୍ଟର ଜଣେ ନଥିବାରୁ ଆଉ ବହୁତ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଦୂର ଦୂରାନ୍ତରୁ ଲୋକମାନେ ଆଉଛନ୍ତି। କିଏ ଠାକୁରଗୁଣ୍ଡା, ମୟୂରଭଞ୍ଜ ଜିଲ୍ଲାରୁ ବି ଲୋକ ଆସୁଛନ୍ତି ଆଜ୍ଞା, ଆଉ ଭଦ୍ରକ ଜିଲ୍ଲାରୁ ବି ଲୋକ ଆସୁଛନ୍ତି। ଆଉ ରୋଗୀମାନେ ଆଜ୍ଞା ବହୁତ ହୀନସ୍ତା ହେଉଛନ୍ତି। ସମସ୍ତଙ୍କୁ ଆଜ୍ଞା ରେଫର କରିଦିଆହେଉଛି। ଯାହାକୁ ଝାଡ଼ା, ଜ୍ୱର ଯାହା ହେଲେ ବି ଆଜ୍ଞା ରେଫର କରିଦିଆହେଉଛି। ଆଉ ବହୁତ କଷ୍ଟ ପାଉଛନ୍ତି ଲୋକମାନେ। ଆଉ ଆଉଟଡୋରରେ ପ୍ରବଳ ଭିଡ଼, କିନ୍ତୁ ଆଜ୍ଞା ଡକ୍ଟର ପୁରା ଦୁର୍ବଳ। ବେଡ୍ ବି, ବେଡ୍ ବି ଆଜ୍ଞା ନାହିଁ। ଭାଇ ହେଉଛି ଆମେ ଏଠି ରହୁଛୁ, ଦେଖୁଛୁ ଭାଇ, ଲୋକ ହୀନସ୍ତା ହେଉଛନ୍ତି। ଆମେ ତ ଭାଇ କିଛି କରିପାରିବୁନି। ଆମେ ଭାଇ ନିରୁପାୟ ଅଟୋବାଲା ଭାଇ, ଗାଡ଼ି ଚଲାଉଛୁ, 2 ପଇସା ନେଉଛୁ, ଖାଇନା ଖାଉଛୁ, ନହେଲେ ଭାଇ ସେମିତି ଶୁଖିଲା ମୁହଁ କରି ଘରକୁ ଯାଉ। ଆଉ ଆପଣଙ୍କ ଅଟୋରେ ବେପାର କେମିତି ଚାଲିଛି? ଭାଇ ପୁରା ଦୁର୍ବଳ। ଭାଇ ହେଉଛି ମାନେ ହେଉଛି ଲୋକ ଶ୍ରାବଣ ମାସରେ ଭାଇ ଖାଇଲା ବେଳେ ହେଉଛି ସାଧା ଖାଦ୍ୟ, ଆମେ ଖାଉଛୁ ଆଜ୍ଞା ଶୁଖୁଆ ଭାତ। ଦେଖନ୍ତୁ, ଅଟୋ ଗୁଡ଼ା ବି ଭାଇ ଦେଖନ୍ତୁ, ନମ୍ବରରେ 12ଟା ବାଜିଲାଣି ବି ଅଟୋ ଭାଇମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସବୁ ରୋଗୀଙ୍କୁ କଟକ ରେଫର ହୋଇଥିବାରୁ ଅଟୋବାଲା ଏଠି ଭଡ଼ା ପାଉନାହାନ୍ତି। ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ।